ଆଜି ଆମେ ବନାଇବା ଚଟପଟା ଏଗ୍ ମସଲା, ଯାହାକୁ ଆପଣ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ଚାଲନ୍ତୁ ତା'ର ପ୍ରସ୍ତୁତି କରିବା। Welcome to Odia kitchen. ଅଣ୍ଡା ମସଲା ବନାଇବା ପାଇଁ ମୁଁ ନେଇଛି ଚାରୋଟି ଅଣ୍ଡା, କଟା ରସୁଣ, କଟା କଞ୍ଚା ଲଙ୍କା, ଅଳ୍ପ ଅଦା ରସୁଣ ପେଷ୍ଟ, ଦୁଇଟି ପିଆଜ କଟା, ଦୁଇଟି ଟମାଟୋ କଟା, ଅଳ୍ପ ଗୋଟା ମସଲା। ପ୍ରଥମେ ଅଣ୍ଡାକୁ ଆମେ ଭାଙ୍ଗି ଗୋଟେ ବାଉଲରେ ରଖିନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବେ ଫେଣ୍ଟିବା। ଅଣ୍ଡାଟି ପୁରା ଯେପରି ଭଲସେ ଫେଣ୍ଟି ହେଇଯିବ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ବଜାଇ ଦେବେ। ଦେଖନ୍ତୁ, ମୁଁ ଏଠି କଢ଼େଇରେ ଗରମ କରି ରିଫାଇନ୍ ତେଲ ନେଇଯାଇଛି। ଆପଣ ଚାହିଁଲେ ବଟର୍ ନେଇପାରିବେ କିମ୍ବା ସୋରିଷ ତେଲ ନେଇପାରିବେ। ଅଣ୍ଡା ଗୁଡ଼ିକୁ ଭଲସେ ଗୋଳେଇବେ, ଯେପରି କଢ଼େଇରେ ତଳ ଲାଗି ନଯାଉ। ଗ୍ୟାସ୍ଟା ହାଇ ଫ୍ଲେମ୍ରେ କରିବେ ନାହିଁ, ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଦେଖନ୍ତୁ, ଅଣ୍ଡା ଗୁଡ଼ିକ, ଭୁଜିଆ ଗୁଡ଼ିକ ଭଲସେ ହୋଇଗଲାଣି। ଭଲସେ ତାକୁ ଫ୍ରାଏ କରିବେ, ନହେଲେ ଅଣ୍ଡାର ସ୍ମେଲ୍ ଆସିବ ତା'ର ଗୋଟେ, ଭଲସେ ଭାଜି ନହେଲେ। ଅଣ୍ଡା ଗୁଡ଼ିକୁ କାଢ଼ି ନେବା। କଢ଼େଇରେ ପୁଣି ଥରେ ମୁଁ ରିଫାଇନ୍ ତେଲ ଦେଇ ସେଥିରେ ଅଳ୍ପ ଗୋଟା ମସଲା ପକାଇଛି, ଅଳ୍ପ ଟିକେ ଜିରା ପକାଇଛି। ତାପରେ କଟା ରସୁଣ ପକାଇବେ। ରସୁଣଟି ଅଳ୍ପ ସମୟ ପାଇଁ ଭାଜିବେ। ଲାଲ ହୋଇ ଆସିଲା ପରେ କଟା ପିଆଜ ପକାଇବେ। ମୁଁ ଏଠି ପିଆଜ ଦୁଇଟି ବଡ଼ ପିଆଜ ନେଇଛି। ପିଆଜଟିକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବେ। ପିଆଜଟି ଭାଜି ହୋଇଗଲା ପରେ କଟା କଞ୍ଚା ଲଙ୍କା, କଟା ଟମାଟୋ ପକାଇ ତାକୁ ଭଲ ଭାବେ ଭାଜିବେ। ସେଥିରେ ଅଳ୍ପ ଟିକେ, ଅଳ୍ପ ଲୁଣ ଦେବେ। ଲୁଣ ଦେଲେ ଟମାଟୋଟି ଜଲ୍ଦି ସିଝି ଯାଇଥାଏ। ହଳଦୀ ଗୁଣ୍ଡ ଟିକେ ଦେବେ, ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଆଉ ସେଥିରେ ଅଳ୍ପ ଚିକେନ୍ ମସଲା ଦେଇ ଭଲ ଭାବେ ମସଲାଟିକୁ କଷିବେ। ମସଲାଟି ଭଲ ଭାବେ କଷି ହୋଇଗଲେ ସେଥିରେ ଅଳ୍ପ ପାଣି ଦେବେ। ଆମେ ଯେପରି ଅଣ୍ଡାର ଭୁର୍ଜିଟା ପକାଇଲେ ସେ ପାଣିଟାକୁ ସୋକ୍ କରି ନେବ, ଅଣ୍ଡାର ଗ୍ରେଭି ଅଳ୍ପ ଅଳ୍ପ ରହିବ, ସେଇ ହିସାବରେ ପାଣିଟା ଦେବେ। ଦେଖନ୍ତୁ, ଏଠି ମସଲାଟି ହେଇଗଲାଣି। ମୁଁ ଟିକେ ଅଣ୍ଡାର ଭୁର୍ଜିଆଟା ପକାଇ ଦେଇଛି ଆଉ ସେଥିରେ ଅଳ୍ପ ମେଥି ପତ୍ର ପକାଇଛି କ୍ରସ୍ କରିକି। ଆପଣ ଚାହିଁଲେ ସେଥିରେ ମେଥି ପତ୍ର ପକାଇବେ ଆଉ ଧନିଆ ପତ୍ର ବି ଆଡ଼୍ କରିପାରିବେ। 5 ମିନିଟ୍ ପାଇଁ ତାକୁ ଫୁଟିବାକୁ ଛାଡ଼ିଦେବା। ଏବେ ଆମର ଚଟପଟା ଏଗ୍ ମସଲାଟି ରେଡ଼ି ହୋଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ପାଣି ଗୁଡ଼ିକୁ ସୋକ୍ କରି ନେଇଛି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ। Thank you for watching.